ନମସ୍କାର ଫ୍ରେଣ୍ଡସ୍, ପରିବର୍ତ୍ତନ ହେଲା ପାନ୍ କାର୍ଡ଼ର 3ଟି ନିୟମ, ତ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସିଥିବା ବେଲ୍ ବଟନ୍ରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଏଠାରେ ପରିବର୍ତ୍ତନ ହେଇଛି ପାନ୍ କାର୍ଡ଼ର 3ଟି ନିୟମ। ଯଦି ଆପଣ ଆମ ୱେବସାଇଟ୍କୁ ଆସୁଛନ୍ତି କିମ୍ବା ଆମ ଚ୍ୟାନେଲରେ ରେଗୁଲାର ଅଛନ୍ତି ତାହେଲେ ଆପଣ ଜାଣିପାରିଥିବେ କି ମୁଁ କମ୍ୟୁନିଟି ଟ୍ୟାବ୍ରେ ଏହି ପୋଷ୍ଟଟି ମୁଁ ଦେଇଦେଇଥିଲି। ତ ଆମର ୱେବସାଇଟ୍ ଏଠାରେ khabar.sambalpurdiary.in, ଏହି ୱେବସାଇଟ୍ ଆମର ଏବଂ ଏଠାରେ ଆମ ପ୍ରକାଶ କରିଛି କି ପାନ୍ କାର୍ଡ଼ର ନିୟମ ପରିବର୍ତ୍ତନ ହୋଇଛି। ଯଦି ଆପଣ ଏହା ପଢ଼ିଛନ୍ତି ତାହେଲେ ଠିକ୍ କଥା, ଯଦି ପଢ଼ିନାହାନ୍ତି ତାହେଲେ ଖବରଟି ଜାଣି ନିଅନ୍ତୁ। ଯଦି ଆପଣ ଏହା ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ଏହା ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠାରେ ଯାଇକି ଆପଣ ପଢ଼ି ନିଅନ୍ତୁ। ତ ଏଠାରେ ମୁଁ ଆପଣଙ୍କୁ କହିଦେଉଛି କି ପାନ୍ କାର୍ଡ଼ରେ କ'ଣ କ'ଣ ପରିବର୍ତ୍ତନ ହେବାକୁ ଯାଉଛି ଏବଂ 1 ଏପ୍ରିଲ୍ 2019 ଠାରୁ କ'ଣ କ'ଣ ନୂଆ ନିୟମ ଲାଗିବାକୁ ଯାଉଛି। ଯଦି ଆପଣ ନୂଆ ପାନ୍ କାର୍ଡ଼ ବନେଇବା ପାଇଁ ଯାଉଛନ୍ତି କିମ୍ବା ଆପଣଙ୍କର ପୁରୁଣା ପାନ୍ କାର୍ଡ଼ ଅଛି ତାହେଲେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଏଠାରେ ପାନ୍ କାର୍ଡ଼ର 3ଟି ନିୟମ ବଦଳିବାକୁ ଯାଉଛି। ତ କ'ଣ କ'ଣ ବଦଳିବାକୁ ଅଛି ମୁଁ ଆପଣଙ୍କୁ କହିନି। ଆଧାର କାର୍ଡ଼ ଆପଣଙ୍କୁ ଲିଙ୍କ୍ କରିବାକୁ ପଡ଼ିବ ପାନ୍ କାର୍ଡ଼ ସହିତ। ଏହି ମାସର 31 ତାରିଖ ସୁଦ୍ଧା, ମାନେ ମାର୍ଚ୍ଚ 31, 2019 ସୁଦ୍ଧା ଆପଣଙ୍କ ପାଖରେ ଯଦି ପାନ୍ କାର୍ଡ଼ ଅଛି ତାହେଲେ ସେଠାରେ ନିଜ ଆଧାର କାର୍ଡ଼କୁ ଲିଙ୍କ୍ କରିଦିଅନ୍ତୁ। ନହେଲେ ଆପଣ ଇନକମ୍ ଟ୍ୟାକ୍ସ ଦେଇପାରିବେନି, ଇନକମ୍ ଟ୍ୟାକ୍ସ ନେଇପାରିବେନି ଏବଂ ଅନେକ ଗଭର୍ଣ୍ଣମେଣ୍ଟ ସୁବିଧାରୁ ଆପଣ ବଞ୍ଚିତ ରହିବେ। ସେଥିପାଇଁ ଯଥାଶୀଘ୍ର ଆପଣ ପାନ୍ କାର୍ଡ଼ଟିକୁ ଲିଙ୍କ୍ କରିଦିଅନ୍ତୁ। ଏବଂ ଆପଣଙ୍କର ଏଇ ଯେଉଁ ପାନ୍ କାର୍ଡ଼ ଅଛି, ଯଦି ଆପଣ ନୂଆ ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଯାଉଛନ୍ତି ତ ଏଇ ନୂଆ ପାନ୍ କାର୍ଡ଼ ଯେଉଁ ଆପଣଙ୍କର ଆସିବ, ଏହି ପାନ୍ କାର୍ଡ଼ରେ ଆପଣଙ୍କର ଆସିବ କ୍ୟୁ ଆର୍ କୋଡ଼୍ ସିଷ୍ଟମ୍। ଯେମିତି ଆପଣଙ୍କର ଆଧାର କାର୍ଡ଼ରେ ଦେଖିବେ ଗୋଟେ କ୍ୟୁ ଆର୍ କୋଡ଼୍ ଅଛି, ସେଇ କ୍ୟୁ ଆର୍ କୋଡ଼୍ରେ ଆପଣଙ୍କର ନାଁ, ଆପଣଙ୍କର ସିଗ୍ନେଚର୍, ଆପଣଙ୍କର ନମ୍ବର୍, ଆଧାର ନମ୍ବର୍ ସବୁ ସେଇ କ୍ୟୁ ଆର୍ କୋଡ଼୍ ମଧ୍ୟରେ ଥାଏ। ସେମିତି ଗୋଟେ କ୍ୟୁ ଆର୍ କୋଡ଼୍ ଆସିବ ଏବଂ ସେଇ କ୍ୟୁ ଆର୍ କୋଡ଼୍ ମାଧ୍ୟମରେ ଆପଣ ନିଜର ପାନ୍ କାର୍ଡ଼ର ଡିଟେଲ୍ ଦେଖିପାରିବେ। ଆପଣଙ୍କ ପାନ୍ କାର୍ଡ଼ର ସାଇଟ୍ରେ ଯେମିତି ଆଧାର କାର୍ଡ଼ ଭଳି କ୍ୟୁ ଆର୍ କୋଡ଼୍ ଅଛି, ସେମିତି କ୍ୟୁ ଆର୍ କୋଡ଼୍ ଥିବ ଏବଂ ସେଇ କ୍ୟୁ ଆର୍ କୋଡ଼୍ ମଧ୍ୟରେ ଆପଣ ଆକ୍ସେସ୍ କରିପାରିବେ। ଯଦି ଆପଣ ଅନଲାଇନ୍ରେ କରୁଛନ୍ତି କିମ୍ବା କିଛି ଦୋକାନ ଯେଉଁଟାକି ଆପଣ କ୍ୟୁ ଆର୍ କୋଡ଼୍ ସିଷ୍ଟମ୍ରେ ନେଉଛି, ସେଠାରେ ଆପଣ ଯଦି ପାନ୍ କାର୍ଡ଼ ଦେବାର ଦରକାର ଅଛି ତାହେଲେ ସେ ଆପଣଙ୍କ କ୍ୟୁ ଆର୍ କୋଡ଼୍କୁ ରିଡ୍ କରି ଆପଣଙ୍କ ସବୁ ଇନଫର୍ମେସନ୍ ନେଇପାରିବ। ତ ଆପଣଙ୍କୁ ଏଇ କ୍ୟୁ ଆର୍ କୋଡ଼୍ବାଲା ଯେଉଁ ଆସିବ, ଏହା ନୂଆ ପାନ୍ କାର୍ଡ଼ରେ ଆସିବ। ଆଉ କେଉଁ କେଉଁ ଯଦି ଆପଣଙ୍କର ପୁରୁଣା ଯଦି ପାନ୍ କାର୍ଡ଼ ଅଛି ତାହା ଚଳିବ କି ନାହିଁ, ଆପଣଙ୍କର 7 ଜୁଲାଇ 2018 ମସିହାରୁ ଏବେପଟେ ଯେଉଁ ବନିଛି ନୂଆ ପାନ୍ କାର୍ଡ଼, ସେହି ପାନ୍ କାର୍ଡ଼ ଆପଣଙ୍କର ଚାଲିବ ଏବଂ ପୁରୁଣା ପାନ୍ କାର୍ଡ଼ ଆପଣଙ୍କ ଚାଲିନପାରେ। ତ ଏଠାରେ ଆପଣ ଯଦି ନୂଆ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କୁ ପୁରୁଣା ନୂଆ ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କୁ ଏଠାରେ କ୍ୟୁ ଆର୍ କୋଡ଼୍ର କାର୍ଡ଼ ମିଳିବ। ଯଦି ଆପଣ ଏ ନ୍ୟୁଜ୍ଟିକୁ ପୁରା ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ khabar.sambalpurdiary.in। ତ ଏଠାରେ ଆପଣଙ୍କୁ ଏ ନ୍ୟୁଜ୍ଟି ମିଳିଯିବ। ଯଦି ଏ ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବେ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ଭିଡ଼ିଓ, ସେତେବେଳେ ବିଦାୟ ଦିଅନ୍ତୁ। ନମସ୍କାର।